ଅସ୍ଥାନରେ ବିରାଜିଲେ ଦର୍ପଣୀଗଡ଼ବାସୀଙ୍କ ଆସ୍ଥା। ମାଙ୍କୁ ଫେରିପାଇ ଭାବ ବିହଳ ଦର୍ପଣଗଡ଼ ବାସିନ୍ଦା। ବୈଦିକ ରୀତିନୀତିରେ ହେଲା ମାଙ୍କର ପ୍ରାଣ ପ୍ରତିଷ୍ଠା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ଯୋଗୁଁ ମନ୍ଦିରକୁ ଫେରିଲେ ମା। ଆଖିକୁ ବିଶ୍ୱାସ ହେଉନି, ମନ ଥୟ ଧରୁନି। ସତରେ କ'ଣ ମା କୁଟ୍ରାକ୍ଷୀ ଫେରିଆସିଛନ୍ତି ନିଜ ଭକ୍ତଜନଙ୍କ ପାଖକୁ? ଦର୍ପଣଗଡ଼ବାସୀଙ୍କ ମନରେ ବାରମ୍ବାର ଉଠୁଛି ଏମିତି ଭାବନା। ଦୀର୍ଘ 2 ବର୍ଷ 7 ମାସ ପରେ ନିଜ ଅଧିଷ୍ଠାତ୍ରୀ ଦେବୀ ମା କୁଟ୍ରାକ୍ଷୀଙ୍କୁ ପୁଣି ଫେରିପାଇଛନ୍ତି ଦର୍ପଣୀଗଡ଼ବାସୀ। ଶୁକ୍ରବାର ଦିଲ୍ଲୀରୁ ଫେରିବା ପରେ ଶନିବାର ନିଜ ଆସ୍ଥାନରେ ପୁଣି ବିରାଜିତ ହୋଇଛନ୍ତି ମା। ଉତ୍ସବ ମୁଖର ହୋଇ ଉଠିଛି ଦର୍ପଣୀଗଡ଼ ଅଞ୍ଚଳ। ମାଙ୍କର ପୁନଃପ୍ରତିଷ୍ଠା ଉତ୍ସବ ପାଇଁ ଗାଁ ଲୋକଙ୍କ ଆଖିରେ ନିଦ ନଥିଲା। ପ୍ରାତଃକାଳରୁ ସୂର୍ଯ୍ୟପୂଜା ସାଙ୍ଗକୁ ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ମାଙ୍କୁ ସ୍ନାନ କରାଇଥିଲେ ଗାଁର ମହିଳା। ଏହାପରେ ଯଥାରୀତି ଅନୁଯାୟୀ ପୂଜାର୍ଚ୍ଚନା କରାଗଲା। ସ୍ନାନ ପରେ ମନ୍ଦିର ମଧ୍ୟକୁ ମାଙ୍କୁ ପାଲିଙ୍କିରେ ନିଆଗଲା। ମନ୍ଦିରରେ ନିଜ ଆସ୍ଥାନରେ ମାଙ୍କୁ ବିରାଜମାନ କରାଯାଇ 1650 ପୂଜା ସାଙ୍ଗକୁ ସପ୍ତସତୀ ପୂଜା କରାଗଲା। ମନ୍ତ୍ରୋଚ୍ଚାରଣରେ କମ୍ପି ଉଠିଲା ପୁରା ପରିବେଶ। ମାଙ୍କୁ ପୁଣି ଥରେ ନିଜ ଆସ୍ଥାନରେ ଦେଖି ଭାବ ବିହଳ ହୋଇଗଲେ ଭକ୍ତ। ମନରେ ମାଙ୍କର କାହିଁକି ଉଠୁଗଲା ଯେ ସ୍ନାନ କର, କେତେ ଲୋକ କେତେ ଆଡ଼ୁ ଆସିଥିଲେ ମାଙ୍କ ସ୍ନାନ କରିବା, ମାନେ ଉତ୍କଣ୍ଠା ସହିତ ଚାହିଁଥିଲେ ଯେ ଠାକୁରଙ୍କୁ ଆମେ ମାଙ୍କୁ ଆମେ ସ୍ନାନ କରେଇବୁ। ଯେତେବେଳେ ଶୁଣିଲୁ ମାଙ୍କୁ ଆମେ ଆସିଛନ୍ତି ବୋଲିକି ଦିଲ୍ଲୀରୁ, ଆମ ମନ ଖାଲି କୁଣ୍ଠେ ମୋଟ ହେଇଗଲା। ଆମେ କହିଲୁ ପ୍ରଭୁ କେମିତି ମାଙ୍କୁ ଆଣ। ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟ ଧନ୍ୟ ଶୁଭେଚ୍ଛା, ଧନ୍ୟ ଧନ୍ୟ ଆସିବା। ଏଇଠି ମା ସେତିକି ଭଲ ପାଇବା ଆମର ଥିଲା ମାଙ୍କ ପ୍ରତି, ମା ଆମ ଗଡ଼କୁ ଦର୍ପଣୀ ଗଡ଼କୁ ଫେରି ଆସିଛନ୍ତି, ଆମେମାନେ ବହୁତ ଖୁସି। ପୂର୍ବଠାରୁ କଟକଣା ଟିକେ ବଢ଼ାଯାଉ ଏତିକି ପ୍ରଶାସନକୁ ଅନୁରୋଧ। ନିଜ ଆସ୍ଥାନକୁ ଫେରିଆସିଛନ୍ତି ଦର୍ପଣୀଗଡ଼ବାସୀଙ୍କ ଆସ୍ଥା, ବିଶ୍ୱାସ ଓ ସ୍ୱାଭିମାନର ପ୍ରତୀକ ମା କୁଟ୍ରାକ୍ଷୀ ଦେବୀ। ଶୁକ୍ରବାର ଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ମାଙ୍କ ମୃତ୍ୟୁକୁ ପ୍ରଥମେ ବଡ଼ଚଣା ଥାନାକୁ ଅଣାଯାଇଥିଲା। ଥାନାରେ ମାଙ୍କୁ ସ୍ୱାଗତ ପାଇଁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ପୂଜାର୍ଚ୍ଚନା ପରେ ମା କୁଟ୍ରାକ୍ଷୀଙ୍କ ମୂର୍ତ୍ତିକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଗଲା। ବିରାଟ ପଟୁଆରରେ ଦର୍ପଣୀଗଡ଼ ଅଭିମୁଖେ ମାଙ୍କୁ ପାଛୋଟି ନେଇଥିଲେ ହଜାର ହଜାର ଭକ୍ତ। ଗାଁରେ ବିଗ୍ରହ ପହଞ୍ଚିବା ପରେ ଶଙ୍ଖ ହୁଳହୁଳି ଧ୍ୱନିରେ ଫାଟି ପଡ଼ିଥିଲା ପରିବେଶ। ଗୋଟେ ଖୁସିର କଥା ଯେ ମା ଏ 2021 ମସିହା 1 ଜାନୁଆରୀ 11 ତାରିଖରେ ସେ ଏଠୁ ଆମ ପାଖରୁ ଅସନ୍ତୁଷ୍ଟ ହୋଇ ଯାଇଥିଲେ, ଏବଂ 2022 ମସିହା ସେପ୍ଟେମ୍ବର 11 ତାରିଖ ଦିନ ସେ ଆମକୁ ଜଣାଇଲେ ଯେ ମୁଁ ଅଛି ଏୟାରପୋର୍ଟରେ ରହିଗଲେ, ଯେ ଆମେ ଜାଣିବାକୁ ପାଇଲୁ। ଏବଂ ଆଜି ଖୁସିର କଥା ନଭେମ୍ବର 11 ତାରିଖ 2023 ମସିହାରେ ପୁନଃପ୍ରତିଷ୍ଠା ହେଉଛନ୍ତି, ଇଏ 11 ତାରିଖ ଏକ ସ୍ମରଣୀୟ ଦିନ। 2021 ଜାନୁଆରୀରେ ଯାଜପୁର ଦର୍ପଣୀଗଡ଼ ଗାଁରୁ ଚୋରି ହୋଇଥିଲା ମା କୁଟ୍ରାକ୍ଷୀ ଦେବୀଙ୍କ ମୂର୍ତ୍ତି। ଟେର ପାଉନଥିଲା ପୋଲିସ। ହଂକଂକୁ ଚୋରା ଚାଲାଣ ହୋଇଥିବା ବେଳେ 2022 ନୂଆଦିଲ୍ଲୀ ବିମାନବନ୍ଦରରେ କଷ୍ଟମ୍ ବିଭାଗ ଏହି ମୂର୍ତ୍ତିକୁ ଉଦ୍ଧାର କରିଥିଲା। ଉଦ୍ଧାର ମୂର୍ତ୍ତି ମା କୁଟ୍ରାକ୍ଷୀଙ୍କର ବୋଲି ଜଣାପଡ଼ିବା ପରେ ଏଥିରେ ହସ୍ତକ୍ଷେପ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଥିଲେ ବିଜେପି ନେତା ଅମର ନାୟକ। ଅମର ନାୟକଙ୍କ ଅନୁରୋଧ କ୍ରମେ ମାଙ୍କ ମୂର୍ତ୍ତି ଓଡ଼ିଶା ଫେରାଇ ଆଣିବା ଲାଗି ହସ୍ତକ୍ଷେପ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଜୁଲାଇ ମାସରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପ୍ରୋଟୋକଲ୍ ଅନୁସାରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ଫେରାଇବା ଲାଗି କଷ୍ଟମ୍ ବିଭାଗକୁ ସୁପାରିଶ କରିଥିଲେ ଅର୍ଥମନ୍ତ୍ରୀ। ଦର୍ପଣୀଗଡ଼ବାସୀଙ୍କ ଭାବାବେଗକୁ ସମ୍ମାନ ଦେଇ ସେମାନଙ୍କର ଦୀର୍ଘଦିନର ଆକାଂକ୍ଷା ଓ ଅପେକ୍ଷାକୁ ପୂରଣ କରିଥିବାରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ, କଷ୍ଟମ୍ ବିଭାଗ, ଏଏସ୍ଆଇ ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଥିଲେ ଧର୍ମେନ୍ଦ୍ର। 21 ମସିହାରେ ଜାନୁଆରୀ ମାସରେ ସେଠୁ ଚୋରି ହୋଇଥିଲା, ଓଡ଼ିଶା ପୋଲିସଙ୍କ ପାଖରେ ତାର ଏଫଆଇଆର୍ ଥିଲା। ସେଇଟା ପରବର୍ତ୍ତୀ ଅବସ୍ଥାରେ କଷ୍ଟମ୍ ଡିପାର୍ଟମେଣ୍ଟର ତତ୍ପରତା କାରଣରୁ, କଷ୍ଟମ୍ ଡିପାର୍ଟମେଣ୍ଟର ସକ୍ରିୟତା କାରଣରୁ ତଥା ଏଏସ୍ଆଇର ସତର୍କତା କାରଣରୁ ଉଭୟ ସଂସ୍ଥାଙ୍କର ପ୍ରଚେଷ୍ଟା ବଳରେ ଇଏ ମୂର୍ତ୍ତି ବିଦେଶ ଯିବାରୁ ଜବତ ହେଲା। ଯେଉଁମାନେ ୟାକୁ ଚୋରି କରିଥିଲେ ସେମାନେ ଧରା ପଡ଼ିଲେ।
ମାଆଙ୍କୁ ପୁଣି ଆସ୍ଥାନକୁ ଫେରାଇ ଆଣିବାରେ ସହଯୋଗ କରିଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି ଯାଜପୁରବାସୀ। ଏଥିସହ ଦର୍ପଣୀଗଡ଼କୁ ଆସି ମନ୍ଦିରରେ ମାଆଙ୍କୁ ଦର୍ଶନ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ପବିତ୍ର ସମଲ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।